ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଓଡ଼ିଆ ଇନଫର୍ମେସନ୍ ଚ୍ୟାନେଲରେ। ତାହେଲେ ଆଜି ଆପଣଙ୍କ ପାଇଁ ନେଇକି ଆସିଯାଇଛି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ଭାରତର ଲିଡ଼ିଂ ମେସେଜିଂ ଆପ୍ଲିକେସନ୍ ହ୍ୱାଟ୍ସଆପ୍ ତରଫରୁ ଆସିଯାଇଛି ଗୋଟେ ବଡ଼ ଅପଡେଟ୍। ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ନେଇକି ଆସିଯାଇଛି ଗୋଟେ ଖୁସି ଖବର। ତାହେଲେ ଖବରଟି କିଛି ଏଇଭଳି ରହିଛି ଯେ ଏବେ ଆପଣ ହ୍ୱାଟ୍ସଆପ୍ ଆପ୍ଲିକେସନ୍କୁ ଏକାଧିକ ଡିଭାଇସ୍ରେ ବ୍ୟବହାର କରିପାରିବେ। ଆପଣ ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ ଉଭୟରେ ଏହି ସୁବିଧାର ଉପଭୋଗ କରିପାରିବେ। ପୂର୍ବରୁ ଆମକୁ ହ୍ୱାଟ୍ସଆପ୍କୁ କମ୍ପ୍ୟୁଟର ସହ କନେକ୍ଟ କରିବା ପାଇଁ ଉଭୟ ଡିଭାଇସ୍ରେ ଇଣ୍ଟରନେଟ୍ ଦରକାର ପଡ଼ୁଥିଲା ଏବଂ ମୋବାଇଲରେ ହ୍ୱାଟ୍ସଆପ୍ ଆପ୍ଲିକେସନ୍କୁ ଅନ୍ ରଖିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ପ୍ରାଇମେରୀ ଡିଭାଇସ୍ରେ ବା ମୂଳ ଡିଭାଇସ୍ରେ ଇଣ୍ଟରନେଟ୍ ନଥିଲେ ମଧ୍ୟ ଆମେ ଏହାକୁ କମ୍ପ୍ୟୁଟର ସହିତ କନେକ୍ଟ କରିପାରିବା। ହ୍ୱାଟ୍ସଆପ୍ କହିବା ଅନୁଯାୟୀ ଆମେ ଏକକାଳୀନ ଚାରିଟି ଡିଭାଇସ୍ରେ ହ୍ୱାଟ୍ସଆପ୍ ଆପ୍ଲିକେସନ୍କୁ ବ୍ୟବହାର କରିପାରିବା। ତେବେ ଏହି ସୁବିଧାର ଉପଭୋଗ କରିବା ପାଇଁ ହ୍ୱାଟ୍ସଆପ୍ ବିଟା ପ୍ରୋଗ୍ରାମରେ ଆମକୁ ସାମିଲ ହେବାକୁ ପଡ଼ିବ ଏବଂ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ କରୁଥିବା କମ୍ପାନୀ ଏହା ଦାବି କରୁଛି ଯେ ଏହାଦ୍ୱାରା ୟୁଜରର କୌଣସି ବ୍ୟକ୍ତିଗତ ଡାଟା ବା ମେସେଜ୍ ବା ମିଡ଼ିଆର ପ୍ରାଇଭେସି ପ୍ରତି କୌଣସି ଫରକ ପଡ଼ିବ ନାହିଁ। ଫୋନ୍ରେ ଆକ୍ଟିଭ୍ ଇଣ୍ଟରନେଟ୍ ନଥିଲେ ମଧ୍ୟ ଡେସ୍କଟପ୍ରେ ଇଣ୍ଟରନେଟ୍ ଦ୍ୱାରା ଆମେ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବା। ଯଦି ମୁଖ୍ୟ ଡିଭାଇସ୍ 14 ଦିନ ପାଇଁ ଡିସକନେକ୍ଟେଡ୍ ରହେ, ତେବେ ଲିଙ୍କ୍ ଡିଭାଇସ୍ ଗୁଡ଼ିକରୁ ଆପେ ଆପେ ଲଗ୍ ଆଉଟ୍ ହେଇଯିବ। ତାହେଲେ ଆସନ୍ତୁ ସାଙ୍ଗମାନେ, ହ୍ୱାଟ୍ସଆପ୍ ମୋର ମଲ୍ଟି ଡିଭାଇସ୍ ଫିଚରକୁ ବ୍ୟବହାର କରିବା ଏବଂ ଏହାର ମଜା ନେବା। ତାହେଲେ ଏହା ଥିଲା ଫ୍ରେଣ୍ଡସ୍, ଆଜିର ଇନଫର୍ମେସନ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ଏବଂ ପରିବାର ସହିତ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।